ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍କୁ କୋଲାକୋଲି ଚ୍ୟାଲେଞ୍ଜ। ରାଜଧାନୀ ବସ୍ତିରେ ଚାଲିଛି ବ୍ରାଉନ୍ ସୁଗାର ବ୍ୟବସାୟ। ପୋଲିସକୁ ଡର ନାହିଁ, କୋଲାକୋଲି ବ୍ରାଉନ୍ ସୁଗାର ବେପାର କର, ଏକଥା ଆମେ କହୁନୁ। ରାଜଧାନୀ ଭୁବନେଶ୍ୱରରେ ଭାଇରାଲ ହେଉଥିବା ଭିଡ଼ିଓରେ ଏମିତି କିଛି କହୁଛି। ଏହି ଭିଜୁଆଲ ଉପରେ ନଜର ପକାନ୍ତୁ, କିପରି ଏକ ଅଟୋ ଭିତରେ ଉଡ଼ିଆ ବେପାର ଚାଲିଛି। ଲୋକ ଆସୁଛନ୍ତି ଓ ଅଟୋରେ ବସିଥିବା ବେପାରୀଠାରୁ ଧଳା ଜହର ନେଇ ଯାଉଛନ୍ତି। ଏ ଚିତ୍ର ବୟାନ କରୁଛି ରାଜଧାନୀର ଗଳିକନ୍ଦି ଓ ଛକରେ କିପରି ବ୍ରାଉନ୍ ସୁଗାର ବେପାର ଚାଲିଛି। ସେପଟେ ବସ୍ତି ଗୁଡ଼ିକରେ ଆଗକୁ ପେଟ୍ରୋଲିଂ ବଢ଼ାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରେ ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍ ଆରମ୍ଭ କରାହେଇଛି। ବିଶେଷ କରି ରାଜଧାନୀରେ ଯେଉଁ ଡ୍ରଗ୍ ପେଡଲର୍ ଅଛନ୍ତି, ଯେଉଁ ବସ୍ତି ଅଞ୍ଚଳରେ ଡ୍ରଗ୍ ବିକ୍ରି କରୁଛନ୍ତି, ଡ୍ରଗ୍ ସପ୍ଲାଇ କରୁଛନ୍ତି, ତାଙ୍କର ଯେଉଁ ଏଣ୍ଟାୟାର ନେଟୱାର୍କ ଅଛି ତାହାକୁ ଟାର୍ଗେଟ୍ କରିକି ଏକ ବିଶେଷ ଅଭିଯାନ ଆରମ୍ଭ କରାହେଇଛି। ଯେଉଁ ଅଭିଯାନରେ ସମସ୍ତ ଥାନାର ସମସ୍ତ ଅଫିସର ସାମିଲ ହୋଇଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ସାମିଲ ହୋଇଛି। ଆମେ ଡିଟେଲ ସମସ୍ତ ପେଡଲର୍ମାନଙ୍କର ଡାଟାବେସ୍ ବନାଉଛୁ ଏବଂ ସମସ୍ତ ପେଡଲର୍ ସମସ୍ତ ଏଣ୍ଟାୟାର ନେଟୱାର୍କକୁ ଆମେ ସିଷ୍ଟମେଟିକ୍ ୱେରେ ଟାର୍ଗେଟ୍ କରିବୁ। ଆଗାମୀ ଦିନରେ ଏଇ ଯେଉଁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍ ସହିତ ଆମେ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ଏବଂ ବସ୍ତିକୁ ଚାଲ ଅଭିଯାନ ଦ୍ୱାରା ଆମକୁ ଯେଉଁ ଇଣ୍ଟିଗ୍ରେଟେଡ୍ ବେନିଫିଟ୍ ମିଳିବ ତାକୁ ଆମେ ଟାର୍ଗେଟ୍ କରିବୁ। ସେପଟେ ଆଜି ପୁଣି ଥରେ ଖାରବଳ ନଗର ଅଞ୍ଚଳରୁ 256 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 25 ଲକ୍ଷ ହେବ। ବ୍ୟବସାୟ ଚଳାଇଥିବା ଦୁଇ ଛୋଟ ବେପାରୀଙ୍କୁ ଗିରଫ କରିଛି ପୋଲିସ। ସେହିପରି ଶହୀଦନଗର ଓ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ପୁରୁଣା ମାମଲାରେ 2 ଜଣ ପେଡଲର୍ଙ୍କୁ ଗିରଫ କରିଛି। ଆଜି ଭରତପୁର ଥାନା 280 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ଗୋଟିଏ ବ୍ୟକ୍ତିକୁ ଅଟକ ରଖିଛି, ଅଧିକ ତଦନ୍ତ ଚାଲୁଛି। ଏହି କେସ୍ରେ ସେ ବ୍ରାଉନ୍ ସୁଗାର ଅଧିକ ପରିମାଣରେ ଯେଉଁ ଆଣିଥିଲେ ଏବଂ କାହାକୁ ଦେବା ପାଇଁ ଆଣିଥିଲେ, ଏଥିରେ ଅନ୍ୟାନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସମସ୍ତଙ୍କୁ ଆମେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଗତ 3 ଦିନ ଭିତରେ ରାଜଧାନୀରୁ ପ୍ରାୟ 70 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଧରାପଡ଼ି ସାରିଛି। ଆଗକୁ ଅପରେସନ୍ ହ୍ୱାଇଟ୍ ସ୍ପାଇଡର୍ ବଡ଼ ବେପାରୀଙ୍କୁ ଧରିବାରେ କେତେ ରୋକ ଲଗାଇପାରୁଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।